ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/7/2025 ସୋମବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକାର ଲେଖିବା। 10ଟା, 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ ଓ ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ। ସାମାଜିକ, ଆବେଗିକ, ନୈତିକ ବିକାଶ। ନିଜକୁ ପରିବାର ଓ ଗୋଷ୍ଠୀର ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବେ। ପରିବାର ସଦସ୍ୟଙ୍କ ନାମ କହିପାରିବେ। ୟେଲୋ କୋଡ଼ ରହିଛି CG4 C4.1। ଶିକ୍ଷକ 1 ରହିଛି, ନିଜ ନାମ କହିବା ସହ ନିଜ ଦାଦା, ଖୁଡ଼ି, ବାପା, ମା, ଜେଜେବାପା, ଜେଜେମାଙ୍କ ନାମ କହିବା ପାଇଁ ସୂଚନା ଦେବେ। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ। ଶାରୀରିକ ବିକାଶ। ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଅପରିଷ୍କାର ପାଣି ବ୍ୟବହାର କଲେ କ'ଣ ହେବ କହିପାରିବେ। ୟେଲୋ କୋଡ଼ ରହିଛି CG8 CG1 C1.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଦୂଷିତ ଜଳ ବ୍ୟବହାର କଲେ କି କି ରୋଗ ହୁଏ, ସେ ବିଷୟରେ ଆଲୋଚନା କରିବେ। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ। ବୌଦ୍ଧିକ ବିକାଶ। ଗୃହପାଳିତ ପକ୍ଷୀଙ୍କ ନାମ କହିବେ। ଗୃହପାଳିତ ପକ୍ଷୀଙ୍କ ନାମ କହିପାରିବେ। ୟେଲୋ କୋଡ଼ ରହିଛି CG8 C8.5। ଶିକ୍ଷକ କାର୍ଯ୍ୟ 1 ରହିଛି, ପକ୍ଷୀ କାର୍ଡ଼ ଦେଇ ଗୃହପାଳିତ ପକ୍ଷୀଙ୍କୁ ଅଲଗା କରିବାକୁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପକ୍ଷୀ ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। ବିକାଶ ଦିଗ ମଧ୍ୟ ସେୟା ରହିଛି, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ମୁଖ୍ୟ ଧାରଣା ରହିଛି, ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରିବ। ଶିକ୍ଷଣ ଫଳାଫଳ ରହିଛି, ଆଙ୍ଗୁଠି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼ ରହିଛି CG12 C12.1। ଶିକ୍ଷକ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 22ରେ ଥିବା କାର୍ଯ୍ୟ କରାଇବେ। ଏହା ଆମର ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକାର 33 ପୃଷ୍ଠାରେ ରହିଛି। ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥା କର। ଏଥିପାଇଁ ଟିଏଲ୍ଏମ୍ ରହିଛି ୱାଟର କଲର୍। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା। ଭାଷାଗତ ବିକାଶ। ଅନୁଭୂତି ଆଧାରରେ କହିବେ। ବର୍ଷା ଋତୁ ବିଷୟରେ କହିପାରିବେ। ୟେଲୋ କୋଡ଼ ରହିଛି CG10 C10.5। ଶିକ୍ଷକ କାର୍ଯ୍ୟ 1 ରହିଛି, ବର୍ଷା ଋତୁରେ କ'ଣ ସବୁ ବ୍ୟବହାର କର। ଏଥିପାଇଁ ଟିଏଲ୍ଏମ୍ ରହିଛି ରେନକୋଟ୍, ଛତା, ଏଗୁଡ଼ିକର ଚିତ୍ର ନେବା। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ। ଶାରୀରିକ ବିକାଶ। ସୂକ୍ଷ୍ମ ମାଂସପେଶୀର ବିକାଶ। ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି CG3 C3.3। ଶିକ୍ଷକ କାର୍ଯ୍ୟ 1 ରହିଛି, ଆଗକୁ ବଢ଼। ଏଭଳି ଚିତ୍ର କାର୍ଯ୍ୟଫର୍ଦ୍ଦ ଦେଇଦେବା, ସେମାନେ ଆଗକୁ ବଢ଼ିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି କାର୍ଯ୍ୟଫର୍ଦ୍ଦ। 3:30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଏଭଳି ଭାବରେ ଶିଶୁ ବାଟିକା ସଜାଇଛି। 28/7/2025 ସୋମବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ ଏଫ୍ଏଲ୍ଏନ୍। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଠନମୂଳକ ଆକଳନ 1 ମଧ୍ୟ କରାଇବା। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ମୁକ୍ତ ବାର୍ତ୍ତାଳାପ, ହାଟ ବିଷୟରେ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ହାଟ ବିଷୟରେ ଦୁଇ ତିନୋଟି ବାକ୍ୟ କହିବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ହାଟ ଚିତ୍ର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, କୋଇଲି କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ କୋଇଲି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି କୋଇଲି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ହାଟ, ମୁଖ୍ୟ ପ୍ରସଙ୍ଗ, ସପ୍ରସଙ୍ଗ, ମୁଁ ଦଳପତି, କାର୍ଯ୍ୟକଳାପରେ ସ୍ୱାଧୀନତା ପ୍ରଦର୍ଶନ କରିବ। ଶ୍ରେଣୀଗୃହର କାର୍ଯ୍ୟରେ ନିଜର ଦାୟିତ୍ୱ ପ୍ରଦର୍ଶନ କରିବେ। ୟେଲୋ କୋଡ଼ ରହିଛି DG1 HW3.3। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ କିଛି ଦାୟିତ୍ୱ ବଣ୍ଟନ କରାଯିବ। କାହାକୁ ଶ୍ରେଣୀଗୃହ ସଫା କରିବା, କାହାକୁ ଜୋତା ସଜଡ଼ା, ଜଳ ବଣ୍ଟନ, କେଉଁମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସେହି ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଗଠନମୂଳକ ଆକଳନ 1 କରାଇବି। ତୃତୀୟ ପିରିୟଡ଼ 11:50ରୁ 12:30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ହାଟ, ଚିତ୍ର ଦେଖି କୁହ, ତା ସହିତ କାର୍ଯ୍ୟପଦ 35, 36 କରାଇବି। ଦନ୍ତେଶ ଅକ୍ଷର ଚିହ୍ନିବେ ଓ ଶବ୍ଦ କହିବେ। ଦନ୍ତେଶ ଅକ୍ଷର ଚିହ୍ନିବା ସହ ଶବ୍ଦ କହିପାରିବେ। ୟେଲୋ କୋଡ଼ ରହିଛି DG2 ECL 1.3.8ର ବି। ଶିକ୍ଷକ କାର୍ଯ୍ୟ 1 ରହିଛି, ଗପ କହିବା ପରେ ଦନ୍ତେଶ ଅକ୍ଷର ଥିବା ଶବ୍ଦକୁ ଗୋଲ ବୁଲାଇବା ପାଇଁ କହିବି। ତା ସହିତ କାର୍ଯ୍ୟପଦ 35, 36 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଗଳ୍ପ କାର୍ଡ଼। ଏଇ ଗଳ୍ପଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାର 150 ପୃଷ୍ଠାରେ ପାଇପାରିବେ। ତା ସହିତ ଆମେ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ମଧ୍ୟ ନେବା। ଏଇଠି ରହିଛି ସେ ଗପଟି 150 ପୃଷ୍ଠାରେ। ସାନୁ ଓ ସନି ବଜାରକୁ ଯାଇଥିଲେ। ବଜାରରେ ସୁନପାମ୍ପୁଡ଼ି ଦେଖି ସନି ଖାଇବାକୁ କହିଲା। ସୁନପାମ୍ପୁଡ଼ି ଖାଇ ସୁଜି କିଣିଲେ। ସହଜରେ ବାଟ ପାଇଲେ ନାହିଁ। ସନାତନକୁ ଦେଖିଲେ। ସନାତନ ସର କିଣିଲା। ତିନିହେଁ ମିଶି ଘରକୁ ଫେରିଲେ। ଏଇ ଗପଟି କହିବା, ତାପରେ ଦନ୍ତେଶ ଲାଗିଥିବା ଶବ୍ଦ ଗୁଡ଼ିକୁ ଗୋଲ ବୁଲାଇବା ପାଇଁ କହିବା। ତୃତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ମାଙ୍କଡ଼ର ଲାଞ୍ଜ, ସହଭାଗୀ ପଠନ, ଛବି ଦେଖି ଗପଟିକୁ ପଢ଼ିପାରିବେ। ଏଲୋକ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମାଙ୍କଡ଼ର ଲାଞ୍ଜ ଗପଟି ଛବି ଦେଖାଇ ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ମାଙ୍କଡ଼ର ଲାଞ୍ଜ ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12:30ରୁ 1:15 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ହାଟ, ଆସ ସମାଧାନ କରିବା, ତା ସହିତ କାର୍ଯ୍ୟପଦ 37, 38 କରାଇବା। ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। ବିଭିନ୍ନ ସମସ୍ୟାର ସମାଧାନ କୌଶଳ ହାସଲ କରିପାରିବେ। ଏଲୋକ ରହିଛି DG 3 IL 3.8ର ଏ। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଆକାରର ବୋତଲ ଦେଖାଇ ପଚାରିବି କେଉଁ ବୋତଲରେ ତେଲ ଭରିବା ସହଜ ହେବ। ଏଥିପାଇଁ ଟିଏଲ୍ଏମ୍ ରହିଛି ବିଭିନ୍ନ ଆକାରର ବୋତଲ, ବିଭିନ୍ନ ସରୁ ମୁହଁବାଲା ବୋତଲ, ଚଉଡ଼ା ମୁହଁବାଲା ବୋତଲ ନେବା। ତା ସହିତ ଏଠି ଲେଖିବା କାର୍ଯ୍ୟପଦ, ଆମର କାର୍ଯ୍ୟପଦ 37, 38 କରାଇବା। 37, 38 କରାଇବି। ତା ସହିତ ରହିଛି କାର୍ଯ୍ୟପଦ 37, 38 କରାଇବି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଗଠନମୂଳକ ଆକଳନ 1 କରାଇବି। ଗଠନମୂଳକ ଆକଳନ ବା ଫର୍ମେଟିଭ୍ 1 କରାଇବା। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନ ଫର୍ଦ୍ଦ। ପଞ୍ଚମ ପିରିୟଡ଼ 2ଟାରୁ 3ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ପତ୍ରରେ ବିଭିନ୍ନ ଚିତ୍ର କରିପାରିବେ। ଏହାର ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷକ କାର୍ଯ୍ୟ 1 ରହିଛି ପତ୍ରକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଚିତ୍ର କରିବା କୌଶଳ ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପତ୍ର ୱାଟର କଲର୍। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସାନ ବଡ଼ ସଂଖ୍ୟା ଚିହ୍ନିବା, ବଡ଼ ସାନ ସଂଖ୍ୟା ଚିହ୍ନଟ, ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 40 ଓ 41 ପୃଷ୍ଠାରେ ରହିଛି। ଏଥିପାଇଁ ଟିଏଲ୍ଏମ୍ ରହିଛି ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ 3ଟାରୁ 4ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ବିଦାୟ ସମୟର କାର୍ଯ୍ୟ କରିନେବା। ଦିନତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ତୁମକୁ ଅଧିକ ଭଲ ଲାଗିଲା ପଚାରିବି। ଏଇଭଳି ଭାବରେ ଆମର 28/7/2025 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।